ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହୋଇଛି। ବିଶେଷ କରି ନଅଟା ଜିଲ୍ଲାରେ 100 ମିଲିମିଟର ଉପରେ ବର୍ଷା ହୋଇଛି। ସେଗୁଡ଼ାକ ହେଉଛି କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଜଗତସିଂହପୁର, ବୌଦ୍ଧ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ। ଇଏ ମୋଟାମୋଟି 9ଟା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି ଏବଂ ବିଶେଷ ଭାବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ କୋଷ୍ଟାଲ ଇଲାକାରେ, ଆପଣଙ୍କର ଭଦ୍ରକ, ଯାଜପୁର, ଏ କୋଷ୍ଟାଲ ଇଲାକାରେ ଜାଗା ଜାଗାରେ ବିଲରେ ଚାଷ ଜମିରେ ପାଣି ପଶିଛି, ପ୍ଲେନ୍ ଜାଗାରେ ପାଣି ପଶିଛି। ଆପଣ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀ ଏବଂ ଟାଉନ ପାଖରେ 2ଟା ନଦୀ ବହିଛି, ଜରାଳି ସରାଳି, ସେଥିରେ ପାଣି ପଶିକି ଟାଉନର ମୋଟାମୋଟି ଭାବରେ 4ଟା ୱାର୍ଡ ଆଫେକ୍ଟେଡ୍ ଅଛି। ସେ ଆପଣଙ୍କ 17 ନମ୍ବର, 14 ନମ୍ବର, 10 ନମ୍ବର, 17 ନମ୍ବର ଏମିତି ସବୁ ଅଛି, ଆଉ ସେଥିରେ ସବୁ ଅଛି। ଏବଂ କେଉଁଝର ଜିଲ୍ଲାରେ ବୈତରଣୀ ଏବଂ ମୟୂରଭଞ୍ଜର ବୁଢ଼ାବଳଙ୍ଗ ଜିଲ୍ଲାରେ ଯେହେତୁ ପାଣି ବହୁତ ଅଛି, ବର୍ତ୍ତମାନ ଆମେ ଆଶଙ୍କା କରୁଛନ୍ତି ବାଲେଶ୍ୱର ଜିଲ୍ଲାର ତଳି ଅଞ୍ଚଳରେ କିଛି ଜାଗାରେ ପାଣି ଆସିବାର ଯାହା ଜଣାପଡ଼ୁଛି, ଆଶଙ୍କା ରହୁଛି। ଏବଂ ଯାଜପୁର କଲେକ୍ଟର ଆଶଙ୍କା କରୁଛନ୍ତି, ଆମେ ସମସ୍ତେ ଆଶଙ୍କା କରୁଛୁ, ଯେହେତୁ ବୈତରଣୀରେ ପାଣି ଅଛି ତେଣୁ ସେଇଠି ସେ ପାଣିଟା ତଳକୁ ଆସେ ଆପଣଙ୍କର ଭଦ୍ରକ ଆଉ ଯାଜପୁର, ତେଣୁ ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଏବଂ ସୋନପୁର ବୌଦ୍ଧରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଲୋକ କାନ୍ଥ ପଡ଼ିକି ମରିଯାଇଛି ସୁକୁଡ଼ି ବ୍ଲକରେ, ଯାହା ଆମ ପାଖରେ ରିପୋର୍ଟ ଅଛି। ଏବଂ ଆଉ ଗୋଟେ ବୋଧେ ଆଉ ଗୋଟେ ଲୋକ ସେଠି ଏ ଯେଉଁ ବିଜୁଳି ମାରିକରି ସେଇ ସୁକୁଳି ବ୍ଲକ ଇଲାକାରେ ଅଛି। ବିଶେଷ ଭାବେ ଜନଜୀବନ ଇଏ ହେଇନି, ଜାଗା ଜାଗାରେ ପାଣି ପଶିଛି ବିଲମାନଙ୍କରେ, ଏବଂ ଆମ ଅଫିସର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଆପଣ ଯାଜପୁର, ବାଲେଶ୍ୱର, କେନ୍ଦ୍ର ଇଏ ଯେଉଁ ଏଇ ଯେଉଁ ଲାଇନ୍ରେ ଭଦ୍ରକ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଜାଗା ଜାଗାରେ ଯେଉଁଠି ଯାହା ମାଗିଛନ୍ତି ସେମାନେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଯୋଗାଇ ଦିଆହେଇଛି, ଯାହା ସେମାନେ ଆଉ ମାଗୁଛନ୍ତି ତାଙ୍କୁ ଯୋଗାଇ ଦିଆଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ସେମିତି ଗମ୍ଭୀର ନାହିଁ, ପାଣି ବହୁତ ପଶିଯାଇଛି ବିଲଗୁଡ଼ାକରେ, ସେଇଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆକଳନ ହେବ ଆମେ ତାକୁ ସେ ହିସାବରେ କହିବୁ। ଏବଂ ଆମ କଲେକ୍ଟର୍ସ ମାନେ ବନ୍ୟା ଅଛି, ମୁଁ ଆପଣଙ୍କୁ କହୁଥିଲି ଯେମିତି ଆପଣ ସୋନପୁର ବୌଦ୍ଧରେ ନଦୀ ଭିତରେ ପାଣି ଅଛି, ସେ ବାହାରକୁ ଆସିନାହିଁ, କିନ୍ତୁ କୋଷ୍ଟାଲ ଜାଗାକରେ ଏଗୁଡ଼ାକରେ ମୟୂରଭଞ୍ଜର ଏ ତଳକୁ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଆମେ ବର୍ତ୍ତମାନ ବୈତରଣୀରେ ପାଣି ଆସିଲେ ସେଗୁଡ଼ାକ ଭିତରେ ପଶିବାର ଆଶଙ୍କା କରାଯାଇଛି। ସେସବୁ ଜାଗାରେ କଲେକ୍ଟର୍ସ ମାନେ ଟିମ୍ କରିକିରି ସବୁ ଜିଲ୍ଲାରେ ସବୁ ଟିମ୍ କରିକି ରଖିଛନ୍ତି, କିପରି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ ପଏଣ୍ଟକୁ ଅଣାଯିବ ସେ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି। ଶୁଖିଲା ଖାଦ୍ୟ ଜାଗା ଜାଗାରେ ଦିଆହେଉଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ନେଇ ଆମର ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ଯେଉଁ କଲେକ୍ଟରମାନେ ଯେଉଁଠି ମାଗିଛନ୍ତି, ବିଶେଷ କରି ମାଗିଛନ୍ତି, ସକାଳେ ମୁଁ ଯାଜପୁର କଲେକ୍ଟର ସାଙ୍ଗେ କଥା ହେଉଥିଲି, କେଉଁଝର କଲେକ୍ଟର ସାଙ୍ଗେ କଥା ହେଉଥିଲି, କେଉଁଝର କଲେକ୍ଟର କହିଲେ ଆମର ପାଣି ହେଲେ ତଳଆଡ଼କୁ ଏ ଯେଉଁ ଆନନ୍ଦପୁର ସବ୍ ଡିଭିଜନ ଏସବୁ ଇଲାକାରେ ଟିକେ ଇଏ ହେବାର ଅଛି, ବଟ୍ ବାକି ସବୁ ଜାଗା ଠିକ୍ ଅଛି, ପାଣି ପଶିଛି, ସେମିତି କିଛି ବହୁତ ଇଏ ହେଇନାହିଁ। ଆମେ ବର୍ତ୍ତମାନ ଆଶଙ୍କା କରୁଛୁ ଯାଜପୁର, ଭଦ୍ରକ ଏସବୁ ଜାଗା ଗୁଡ଼ାକରେ ସେମାନେ ମାଗିଛନ୍ତି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଯାହା ଯାହା ମାଗିଛନ୍ତି ଆମେ ସେହି ସବୁକୁ ଦେଇଛୁ। ଏବଂ କଲେକ୍ଟର୍ସମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେଉଁଠି ଶୁଖିଲା ଖାଦ୍ୟ ଦେବା କଥା, ଯାହା ବି ଖାଇବା ରୋଷେଇ ଦେବା କଥା ହେଇନି, ବର୍ତ୍ତମାନ ଆରମ୍ଭ ହେଇନାହିଁ, ନାଇଁ ଆମେ ତ ରିପୋର୍ଟ ସବୁବେଳେ ବାରମ୍ବାର ମାଗୁଛୁ, କାଲି ପାଖରୁ ଆମେ 2 ଦିନ ପୂର୍ବରୁ SRC କରିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ସବୁ କଲେକ୍ଟର୍ସମାନଙ୍କୁ ଟଚ୍ କରିଛି ଏବଂ କଲେକ୍ଟର୍ସମାନେ କହିଛନ୍ତି ଆମେ ସେଫ୍ରେ ଅଛୁ, ବାକି ଆମର ଯାହା ଇମିଡିଏଟ୍ ରିଲିଫ୍ ରେଷ୍ଟୋରେସନ କାର୍ଯ୍ୟକ୍ରମ ସେଇଟା ସେମାନେ କରନ୍ତି, ବାକି ଯେଉଁ କ୍ଷୟକ୍ଷତି ଅନ୍ୟାନ୍ୟ ଆକଳନ ସେ ପରବର୍ତ୍ତୀ ଅବସ୍ଥା ତାଙ୍କୁ ଦିଅନ୍ତି। ଆପଣ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ କେଉଁ କେଉଁ ଜାଗାରେ ଡ୍ରେନେଜ୍ ଠିକ୍ସେ ହେଇନାହିଁ ବୋଲି ମୁଁ SRCଙ୍କୁ ତାଙ୍କୁ କହିଦେଲି କିପରି ଭାବରେ ଡ୍ରେନେଜ୍ ଶୀଘ୍ର ହେଇକରି, SRC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟକୁ ଯେ ଯେତେ ଶୀଘ୍ର ତାକୁ କରିକିରି ପାଣି ଡ୍ରେନେଜ୍ କର, ସେ ଚାଷ ଜମିରେ ଟିକେ ପାଣିଟା ପଳେଇଯିବ ଇରିଗେସନ୍ ଡିପାର୍ଟମେଣ୍ଟ। ନାଇଁ ନାଇଁ ସେ ବାବଦରେ କଲେକ୍ଟର ଅଲରେଡି କହିସାରିଛନ୍ତି, ମୁଁ ସେ ବିଷୟରେ ବିଶ୍ୱାସ କହିବାକୁ ଚାହୁଁଛି, ଠିକ୍ ଅଛି। ନାଇଁ ସେ ବୋଧେ କଲେକ୍ଟର କହିସାରିଛନ୍ତି, ମୁଁ ଆଉ ସେ ବୋଧେ ବିଶେଷ ଯିବା ପାଇଁ ଚାହୁଁନି, ଠିକ୍ ଅଛି। ବର୍ତ୍ତମାନ ମୁଁ ବନ୍ୟାରେ ଆପଣଙ୍କୁ ଆମେ କେମିତି ଲାଗିଛି ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ନାଇଁ ବୋ ଆପଣ କହିଲି କଲେକ୍ଟର ଅଲରେଡି ସେସବୁ ବାବଦରେ କହିସାରିଛନ୍ତି, ବିସ୍ତୃତ ଭାବରେ କଲେକ୍ଟର କହିଛନ୍ତି, ତାପରେ ମୁଁ ଭାବୁଛି କହିବା ସେ ବାବଦରେ ମୁଁ କହିବା ବିଶେଷ କହିବାକୁ ଚାହୁଁନି, କଲେକ୍ଟର ଅଲରେଡି ବିସ୍ତୃତ ଭାବରେ କହିଛନ୍ତି, ପ୍ରେସ୍ ସାମ୍ନାରେ କହିଛନ୍ତି।